ଦେଖନ୍ତୁ, ମୁଁ ତ ଆଜି ଆପଣଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏସବୁ ସ୍ପିଡ୍ ପୋଷ୍ଟ କରିଛି ଯେଉଁଟାକି ସମସ୍ତଙ୍କୁ ପଠାଇଛି, ହ୍ୟୁମାନ୍ ରାଇଟ୍ସ ଦେନ୍ ମହିଳା କମିଶନର ସମସ୍ତଙ୍କୁ ପଠାହେଇଛି, ଲେଟର୍ କରାହେଇଛି କି କେମିତି ଯେଉଁ ବାହାରକୁ ଯାଇକି ଆଙ୍କେ ଆଣେ କୋଉଠି ବାହାଘର ଦିନେଶର କରିଦେବେ ବୋଲିକି ମୁଁ ସମସ୍ତଙ୍କୁ ଲେଟର୍ କରିଛି, ସମସ୍ତଙ୍କୁ ଜଣେଇଛି। ଆପଣ ଦେଖୁଥିବେ, ଦେଖନ୍ତୁ, ପୋଲିସ ଡିଜି ଅଫିସ, ପୋଲିସ ରାଜ୍ୟ, କଲେକ୍ଟର ଛତ୍ରପୁର, ସମସ୍ତଙ୍କୁ ଏସବୁ ଜିନିଷରେ ଜଣା ହେଇଛି କି କି କେମିତି ସିଏ ନ ବା ହେବା ପାଇଁ ଅନ୍ୟ କେଉଁ ଝିଅ ସହିତ। ଆଉ ଯେହେତୁ ଆପଣ ଦେଖୁଥିବେ ଆଜି ତ ସେ କହୁଛନ୍ତି ନିଜ ପାଟିରେ କି ତାଙ୍କେ ଯାଇଥିଲେ ବାହାରକୁ ତାଙ୍କର ମାନେ ପୁଅକୁ ବାହାର ବାହାଘର କରିବା ପାଇଁ। ଆଉ ଯେହେତୁ ଯଦି ହେଇଯାଇଥିବ କି ଜାଣିଶୁଣିକି ଯଦି ଲୁକିକି ତାକୁ ବାହାଘର ଫୁଲମାଳ ପକାଇକି ରଖିଥିବେ କି କ'ଣ କରିଥିବେ ତା'ର ତଦନ୍ତ କରାଯାଉ। ଯଦି ବି ହେଇଛି ତାଙ୍କୁ ଯାହା ମାନେବ କୋର୍ଟ ସଜା ଦେବେ, ଦୁଇ ଜଣ ପରିବାରକୁ ସେ ଜିନିଷ ବୁଝିବେ, ନିଶ୍ଚିତ ନ୍ୟାୟ ମିଳିବ। ତାଙ୍କେ ତ ଯାଇଛନ୍ତି କିଛି ତାଙ୍କର ମାନେ ସରପ୍ରାଇଜଲି କ'ଣ ୱାର୍କ କରିବା ଯାଇଛନ୍ତି, ଯେହେତୁ ସରପ୍ରାଇଜ ୱାର୍କ କରୁଛନ୍ତି ନିଶ୍ଚିତ ଆଜି ନଥିଲେ କାଲି ଯେଉଁ ଆସିବି 3-4 ଦିନ ପରେ। ତ ମୋତେ କହିଛନ୍ତି କି ମୁଁ କ'ଣ ମାନେ ୱାର୍କ ତୋ ପାଇଁ କରିଛି, ଆସିଲେ ତୋତେ ସରପ୍ରାଇଜ ଦେବେ ବୋଲିକି କହିଛନ୍ତି। ଆଜି ତ ଯାଇଛନ୍ତି ତ ଆଜି ତ ପହଞ୍ଚିଥିବେ, ବଟ୍ କାଲିଠୁ ବୋଧେ ତାଙ୍କ କ'ଣ ୱାର୍କ କରିବେ, କାହାକୁ କାହାକୁ ମିଶିବେ, ମିଶିକି ମୋ ବିଷୟରେ ଆଲୋଚନା କରିବେ, ଡିସ୍କସ୍ କରିବେ କେମିତି ମୋତେ ନ୍ୟାୟ ମିଳିବ ବୋଲି, କେଉଁ ଏତେରେ କ'ଣ କଲେ ଯାଇକି ମାନେ ଗୋଟେ ରାସ୍ତା ଖୋଲିବ, ନ୍ୟାୟ ମିଳିବ ବୋଲିକି ସେଥିଯୋଗୁଁ ତାଙ୍କେ କାହାକୁ କାହାକୁ ମିଶିବାକୁ ଯାଇଛନ୍ତି। ଆସିଲେ ହିଁ ଜଣାପଡ଼ିବ କ'ଣ ମାନେ କେଉଁଥିପାଇଁ ଯାଇଛି ମାନେ କାହାକୁ ମିଶିଲି। ସକାଳେ ତ ଦେଖୁଥିବି ମୁଁ ଭାତ ବନେଇଥିଲି ବାସ୍, ଆଉ ଘାଣ୍ଟ ତରକାରୀ କରିଥିଲି। କିଏ ଖାଇଥିଲେ କୁନା, ଯେଉଁ ଷ୍ଟାଫ୍ ମୋର ଖାଇଥିଲେ ଆଉ ମୁଁ ଖାଇଥିଲି, ଆମେ ଦୁଇ ଜଣ ମିଶିକି ଖାଇଥିଲୁ। ନେକ୍ସଟ ଆଉ ଥରେ ନାଇଟ୍ ପାଇଁ ଖାଲି ଭାତ ହିଁ ବନେଇବି, ଆଉ ସକାଳେ ଯାହା ତରକାରୀ ଥିଲା ସେଇଟାରେ ଆଡ଼ଜଷ୍ଟ ହେଇଯିବ।